12 ମାସର ନା 12 ମାସ ନା କହ। ଓଡ଼ିଆରେ କି ଇଂଲିଶରେ? ଓଡ଼ିଆରେ ବୈଶାଖ କହ। ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ କାର୍ତ୍ତିକ ମାର୍ଗଶିର ପୁଷ ମାଘ ଫାଲ୍ଗୁନ ଚୈତ୍ର। 6ଟା ଋତୁ। 6ଟା ଋତୁ ଗ୍ରୀଷ୍ମ ବର୍ଷା। ଗ୍ରୀଷ୍ମ ବର୍ଷା ହୁଁ ଶରତ ହେମନ୍ତ ଶୀତ ବସନ୍ତ। କେମିତି ଆଉ ଗୀତଟା 7ଟା ବାର ଗୀତଟା 7ଟା 7ଟା 12 ବାର ରବିବାର ସୋମବାର ମଙ୍ଗଳବାର ଓ ବୁଧବାର ଗୁରୁବାର ଶୁକ୍ରବାର ଶନିବାର। ଆଉ ସଣ୍ଡେ ମଣ୍ଡେ? ସଣ୍ଡେ ମଣ୍ଡେ Sunday, Monday, Tuesday, Wednesday, Thursday, Friday, କହ। ସଟରଡେ। Saturday, ଓଡ଼ିଆ କେତେଟା ପକ୍ଷ? 20 ପକ୍ଷ। ମାସକୁ କେତେଟା ପକ୍ଷ ପଡେ? ମାସକୁ କେତେଟା ପକ୍ଷ ପଡେ? କେତେଟା ପକ୍ଷ ପଡ଼େ? ଦୁଇଟି। କଣ କଣ? ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷ। ଆଗ ହଉଛି କୃଷ୍ଣ ପକ୍ଷ। ନାଇଁ ଆଗ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ। ବର୍ଷକ କେତେ ଦିନ? 7 ଦିନ। ଯୋଉ କେତେ ବର୍ଷକୁ କେତେ ଦିନ? ବର୍ଷକ କେତେ ଦିନ? ବା- ବର୍ଷକ କେତେ ଦିନ? କେତେ ଦିନ? 30 ଦିନ। ନାଇଁ 365 ହଁ, କୂଳ ପକେଇଲେ ବାଜିଲା ଆଉ। ନାଇଁ ଜାଣିଛି ସେଟା ମୋର। 365 ଦିନ, ଠିକ। ଆଉ କେତେଟି ଋତୁ? କେତେଟି ଋତୁ? 12 ଋତୁ ବେ କେତେଟି? ଛଅଟି। ସପ୍ତାହ କେତେଟି? ଆଗ କିଏ যাব? ସପ୍ତାହ କେତେଟା? ବୈଶାଖ ଜ୍ୟେଷ୍ଠ ମା ଏଇ ଗୀତଟା ମନେ ରଖିଲୁ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୁଦ୍ର ପରକାଶ